ମତେ ନ୍ୟାୟ ନ ଦେଇକି ଏମିତି ପୋଲିସ ମତେ ବାନ୍ଧିକି ନଉଛନ୍ତି, ମତେ ନ୍ୟାୟ ନ ଦେଇକି ଉଲ୍ଟି ମତେ କେସ୍ କରୁଛନ୍ତି, ମତେ ଜେଲକୁ ନଉଛନ୍ତି, କିଛି ଅସୁବିଧା ହବନି। ଆପଣ ମାନେ ଅଛନ୍ତି ନା, ମୁଁ କାହିଁକି ଡରିବି? କିନ୍ତୁ ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି ସେ ଡକ୍ଟର ସଠିକ ରିପୋର୍ଟ ଦିଅନ୍ତୁ, ସୁଇସାଇଡ ହେଲେ ସୁଇସାଇଡ ଦେବେ, ମର୍ଡର ହେଲେ ମର୍ଡର ଦେବେ, କାହିଁକି ସେ ଦୌଡ଼ିରେ ଆସିଛି ବୋଲି କହିଲେ। ଦୌଡ଼ି ମତେ ଦେଖେଇବେ, ଦୌଡ଼ି ମତେ ଦେଖେଇବେ, ଡକ୍ଟର ଦେଖେଇବେ। ଦିନ ତଳେ ଯୋଉ ଡାକ୍ତରଙ୍କୁ ମାଡ ଘଟଣାରେ ଏକ ପ୍ରକାର ଚର୍ଚ୍ଚିତ ଖବର ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଲା। ଏକ ଅଭାବନୀୟ ଘଟଣା ଘଟିଥିଲା, ସେଇ ଘଟଣାରେ କଣ ସାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି? 30 ତାରିଖ ଦିନ ଯୋଉ ଅଭିଯୁକ୍ତା ସୁଜ୍ଞାନୀ ଗୋମାଙ୍ଗ ଯୋଉ ତାଙ୍କର ଝିଅର ଡେଥ ଯୋଉ ହେଇଥିଲା, ସେ କେସ୍ର ନେଇକି ପୋଷ୍ଟମର୍ଟମ ରିପୋର୍ଟ ନେଇକି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଅତ୍ୟକ୍ତ ହୋଇ ତାଙ୍କୁ ସେ ଡ୍ୟୁଟି କରିବା ଡକ୍ଟର ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଜୋତାରେ ବାଡ଼େଇଥିଲେ। ଏହା ସେ ନିଜେ ହିଁ ସେ ଘଟଣାଟାକୁ ଭିଡ଼ିଓ କରିକି ସେ ବି ନିଜେ ଭାଇରାଲ କରିଥିଲେ। ଆଉ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ 2 କେସ୍ ଅଭିଯୋଗ ମାନେ କେସ୍ ରୁଜୁ ହେଇଥିଲା, ଯେଉଁଟାକି JNV ସ୍କୁଲରେ ଘେରାଉ କରିଥିଲେ ଏବଂ କଲେକ୍ଟରେଟ୍ ଅଫିସରେ ବି ଘେରାଉ କରିଥିଲେ। ସେଇ ବାବଦରେ ଆଗରୁ ବି ତାଙ୍କ ନାଁରେ 2 କେସ୍ ଥିଲା। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ହେଲା, ଲିଡିଂ ଟୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେବା ପାଇଁ ଆଣ୍ଟିସିପେଟ୍ କରାଯାଉଥିଲା ତାକୁ ଇଏ କରିବା ପାଇଁ, ଆଉ ସଫିସିଏଣ୍ଟ ଏଭିଡେନ୍ସ ଏବଂ ତଦନ୍ତର ପ୍ରମାଣ ଆସିବା ପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ଡକ୍ଟର ସାର୍ଙ୍କ ରିପୋର୍ଟ ଉପରେ କେସ୍ ନମ୍ବର 30/2024 କେସ୍ଟି ହେଇଥିଲା ଆଉ ସେଇ କେସ୍ରେ ଆଜି ଆରେଷ୍ଟ କରାଯାଇଛି, ଆଉ ଅନ୍ୟ 2 କେସ୍ରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।